Hi friends, welcome to back my channel. Friends, ଆଜି ଆମେ ଆନ୍ଦପୁର ଟୁ କୁଆଖିଆ ହେଇକି ବ୍ରହ୍ମବରଦା ଯିବା। ତ ବାଟରେ ଦେଖିବା ଯେ ବର୍ତ୍ତମାନ ପାଇଁ, ବର୍ତ୍ତମାନ ଟାଇମ୍ରେ କେମିତି କ'ଣ ଚେକିଂ ହେଉଛି କି ନାହିଁ, ଆଉ ଆପଣମାନେ ଫ୍ରିଲି ରିଲାକ୍ସଲି ଯାଇପାରିବେ କି ନାହିଁ, ତ ସେଇଟା ଆମେ ଦେଖେଇବା। ସମସ୍ତେ ବର୍ତ୍ତମାନ ଘରୁ ବାହାରିବାକୁ ଡରୁଛନ୍ତି ନା? ସୋ ଆମେମାନେ ଆଜି ଦେଖେଇବା ଯେ ରାସ୍ତାରେ କେଉଁଠି କେଉଁଠି ଚେକିଂ ହେଉଛି କି ନାହିଁ। ଓକେ, ଆନ୍ଦପୁର ଟୁ କୁଆଖିଆ ହେଇକି ଆମେ ବ୍ରହ୍ମବରଦା ଯିବୁ। କିଛି ଟେନସନ୍ ନାହିଁ, ଆପଣ ହାଇୱେରେ ଆରାମସେ ଯାଇପାରିବେ। ହାଇୱେରେ ଏତେ ଚେକିଂ ନାହିଁ। ହାଇୱେରେ ଯଦି ଚେକିଂ ହେଉଛି, ସେ ଟ୍ରକ୍ ମାନଙ୍କ ପାଇଁ ଚେକିଂ ହେଉଛି। ବାଇକ୍ ଫାଇକ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ଆମେ ଯାଜପୁର ରୋଡ଼ରେ ବର୍ତ୍ତମାନ ପହଞ୍ଚିଗଲେ। ତ ଏପଟେ ଆମେ ପାଣିକୋଇଲି ହେଇକି ଯାଇପାରିଥାନ୍ତେ, କିନ୍ତୁ ଯାଜପୁର ରୋଡ଼ରେ ନ ପଶି ସାଇଡ଼୍ରେ ଯାଇପାରିଥାନ୍ତେ, କିନ୍ତୁ ଆମେ ଆ ଭିତରେ ଯିବା, ମାର୍କେଟ ଦେଇକି, ଷ୍ଟେସନ୍ ଛକ ଦେଇକି, ଯେ ଯାଜପୁର ରୋଡ଼ରେ ବର୍ତ୍ତମାନ କେମିତି କ'ଣ ଚେକିଂ ଅଛି କି ନାହିଁ, ଆପଣମାନେ ଆସିଲେ ହଇରାଣ ହେବେନି ତ, ଏଇଟା ଚେକ୍ କରିକି ଆମେ ଯିବା। ବର୍ତ୍ତମାନ ରୋଡ଼ରେ ସବୁ ମଲ୍ସ ବନ୍ଦ ଅଛି, କେବଳ ରିଲାଏନ୍ସ ଫ୍ରେଶ୍ ଖୋଲା ଅଛି। ଏଇଥିପାଇଁ ଯେ ତା ଦେହରେ ରାସନ ଆଭେଲେବୁଲ୍ ଅଛି। ସୋ ସେଇଥିପାଇଁ ରିଲାଏନ୍ସ କେବଳ ଖୋଲା ଅଛି। ବାକି ଆଉ ସବୁ ବିଗ୍ ବଜାର ବଗେରା ସବୁ ବନ୍ଦ ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେସନ୍ ଛକ। ପ୍ରାୟ ନର୍ମାଲ୍ ଟାଇମ୍ରେ ହଉ ବି ଚେକିଂ ଟାଇମ୍ରେ ହଉ, କୌଣସି ଟାଇମ୍ରେ ଷ୍ଟେସନ୍ ଛକରେ ଟିକେ କଡ଼ାକଡ଼ି ଚେକିଂ ହୁଏ। ତ ଷ୍ଟେସନ୍ ଛକରେ ବର୍ତ୍ତମାନ ପୁରା ରିଲାକ୍ସ ଅଛି, ମାନେ ଆପଣମାନେ ଆରାମସେ ଯାଇପାରିବେ। ରୋଡ଼ ଦେଇକି ଗଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ରେଲୱେ କ୍ରସିଂ। ରେଲୱେ କ୍ରସିଂ ଆପଣ କ୍ରସ୍ କଲା ଟାଇମ୍ରେ ଟିକେ ଧ୍ୟାନ ଦେଇ କ୍ରସ୍ କରିବେ। ବର୍ତ୍ତମାନ ବି ରେଲୱେ କ୍ରସିଂରେ ବି ଆପଣ ଦେଖନ୍ତୁ, ନର୍ମାଲ୍ ଟାଇମ୍ ଭଳିଆ ଟ୍ରାଫିକ୍ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଛି କି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଟାଇମ୍? ଯାଜପୁର ରୋଡ଼ରେ ଦେଖନ୍ତୁ, ବର୍ତ୍ତମାନ ଟୋଟାଲି ରୋଡ଼ ଜାମ୍। ମୋତେ ସେଇଠି ଖାଲି ରୋଡ଼ କ୍ରସିଂ ପରେ ମୋତେ 10 ମିନିଟ୍ ଲାଗିଗଲା ମେନ୍ ରୋଡ଼କୁ ବାହାରିବା ପାଇଁ। କେତେ ଟ୍ରାଫିକ୍ ଜାମ୍ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏତେ ଟ୍ରାଫିକ୍ ଜାମ୍। ତାପରେ ଫ୍ରେଣ୍ଡସ୍, ଆମେ ଯଦି ବର୍ତ୍ତମାନ ପାଣିକୋଇଲ ହେଇକି ଯିବା, ତାହେଲେ ପାଣିକୋଇଲରେ ଚେକିଂ ବଗେରା ବି ବେଳେବେଳେ ହୁଏ। ତ ଆମେ ପାଣିକୋଇଲ ଦେଇକି ନ ଯାଇ ଆମେ ଏପଟେ ସଞ୍ଚିଲା ପଟରେ ପଳେଇବା। ତ ଆମେ ଆରାମସେ ଯାଇକି ପାଣିକୋଇଲ ଆଗରେ ହାଇୱେରେ ବାହାରିବା। ତ ଆମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଚେକିଂର କିଛି ଡର ଭୟ ଆଉ ନାହିଁ। ସଞ୍ଚିଲାରେ ଏତେ ଚେକିଂ ହୁଏ ନା, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ସଞ୍ଚିଲା ପଟରେ ଗଲେ ଆପଣଙ୍କୁ ହମ୍ପସ୍ ବହୁତ ସାରା ମିଳିବ। ଗାଡ଼ି ଏକଦମ 20-30ରେ ହିଁ ଯିବ ଆପଣ। ଏଇଟା ଆପଣଙ୍କର ସଞ୍ଚିଲା ମାର୍କେଟ। ମାର୍କେଟ କ୍ରସ୍ କରିକିନା ଆମେ ଯିବା। ସଞ୍ଚିଲା ପଟରେ ଆପଣମାନେ ଆସିଲେ ଏ ରୋଡ଼କୁ ଆପଣମାନେ ବହୁତ ଏନ୍ଜୟ କରିବେ। ରାଇଡ଼ଟା ଆପଣଙ୍କର ଆଉ ଏକଦମ ମସ୍ତ ରାଇଡ଼ ହେବ। ମସ୍ତ ହେଇଛି ରୋଡ଼ଟା। ୱାଓ। ସବସ୍କ୍ରାଇବର ହେଇଗଲେ। ନା କଣ? ଏଇଠି ବର୍ତ୍ତମାନ ଆମେ ହାଇୱେକୁ ବାହାରିଲେ। ଆମେ ଆଉ ପାଣିକୋଇଲି ଗଲେଣି, ଆମେ ସଞ୍ଚିଲା ପଟରେ ଆସିକିନା ପାଣିକୋଇଲି ଆଗରେ ହାଇୱେରେ ବାହାରିଲେ ଆମେ। ତ ଏଇଠି ଆମେ ବାହାରିଲେ ଯେ ଆମକୁ ଚେକିଂର କିଛି ବି ପ୍ରୋବ୍ଲେମ୍ ନାହିଁ। ପାଣିକୋଇଲି କେତେବେଳେ କେମିତି ଚେକିଂ ବି ହୁଏ। ତ ପାଣିକୋଇଲୁ କ୍ରସ୍ କରିଗଲେ, ଆମେ ଅଲରେଡ଼ି ସଞ୍ଚିଲା ପଟରେ ଆସିକି ପାଣିକୋଇଲି ଆଗରେ ବାହାରିଲେ। ବର୍ତ୍ତମାନ ଆମେ କୁଆଖିଆରେ ପହଞ୍ଚିଗଲେ। ତ ଆପଣମାନେ କୁଆଖିଆରେ ପହଞ୍ଚିଗଲେ, ତାପରେ ଆମର ଇଆଡ଼େ ଏତେ ବି ଚେକିଂ ହେଉନି। ଆପଣ ଆରାମସେ ତାପରେ କୁଆଖିଆ ପରେ ଆପଣ ଯାଇପାରିବେ। ତେଣୁକରି ମୁଁ କୁଆଖିଆ ପର୍ଯ୍ୟନ୍ତ ହିଁ ଭିଡ଼ିଓ ବନେଇଲି, କାହିଁକିନା କୁଆଖିଆ ପରେ ରିସ୍କ ନାହିଁ। ନର୍ମାଲି ସମସ୍ତେ କୁଆଖିଆ ଆସୁଥିବେ, ତ କୁଆଖିଆ ପର୍ଯ୍ୟନ୍ତ ଜାଣିଥିବେ ରୁଲ୍ସ ରେଗୁଲେସନ୍ ବର୍ତ୍ତମାନ କ'ଣ କେମିତି ଚେକିଂ କରୁଛି।